ଦେଖ ମୋତେ ମୁଭମେଣ୍ଟ ହେବାକୁ ମ୍ୟାଡ଼ାମ୍ ଆପଣ ଆଗକୁ ଉଠେଇଲେ ଭଲ ହୁଏ କାହିଁକିନା ଏଠି ଆମେ ଗୋଟେ ଖାଲି ସ୍କୁଲଟା पानी भितर घर करी पानी भितर घर करी कुंभीर सहित गुरु 30 वर्ष आला हम मालिक सिद्धार्थ बापा
ଆସିଲା ଆମେ ମୋତେ କିଛି ସହଯୋଗ କରିବ ହେଲେ ମୁଁ ଏବେ ଚାଲି ତମର ସେ ଲୁଣ କେଗୁଣରୁ ମୋତେ କିଛି ବି ସହଯୋଗ ମିଳିବନି। ଏଥିପାଇଁ ମୁଁ ନା ଭାରି ଦୁଃଖିତ ପୁଅ। ହେଲେ ପୁଅ ମୋ ପାଖରେ ଆଉ ଗୋଟେ ଫଟୋ ନେଇଯାଇ ଖବର ଅଛି। ହେଲେ ହେଲେ କୁହ କି କଣ ସେଟା ତ ଖବର କୁହ। ହାତ କହିବନି ପୁଅ। ଆମ ମାଲିକ ସିଦ୍ଧାର୍ଥ ବିରୁଦ୍ଧରେ ତୁ ଯାହା ସବୁ କରୁଛୁ ନା ସେସବୁ ଖବର ଆସିଲା ତରଫରେ ଆମ ମାଲିକ ସିଦ୍ଧାର୍ଥ ପାଖରେ ପହଞ୍ଚାଉଛି। ଏଇଟା କେମିତି ହବ? ଆରେ ପୁଅ ତୋ ଭଳି ଦିଲ୍ଲୀ ପରେ ଆମ ମାଲିକର ପୁଅ ରାକେଶ କଥା କହୁଛି। ଆଉ ସେ ରାକେଶ ନା ଜମା ଖାଇବ ସେଇ ଖାଲିରେ ଛୋଟ ଲଗେଇବ। ଆଉ ସେ ରାକେଶଟା ତୋ ଭଉଣୀ ଭଲ ତୋ ଭଉଣୀକୁ ଭଲ ପାଇବା ନାଟକ କରି ତମ ଭାଇ ଭଉଣୀ ଭିତରେ ସେଥିପାଇଁ ଆମ ମାଲିକ ସିଦ୍ଧାର୍ଥ ତମକୁ ଗାଁକୁ ଆସନ୍ତୁ କରିଦେବେ। ଆଉ ସେ ତମେ କିଛି କରିବା ଦେବା ପାଇଁ ବି লিলি লিলি এ লিলি एकाठी कर देली हमें स्नान छाड़ चलगा सीमा ए सीमा सीमा ए सीमा अरे तू मुझे चिन्नी मत दो अरे क्यों तू समझ ना एक एक्सपर्ट भी ये विश्व से मन नथी लागे तू गोटे भक्त बोला पिला
ସପନା ହେଲେ ତୋ ମା ପାଇଁ ମୁଁ କିଛି ବି କରିପାରିଲିନି ତୋ ମା ସପନା ट्रैक्टर चाबुक मार केमती जिया जली उठिଛି सपना ए सपना ମୋ ବାପାଙ୍କ ଖବର କଣ ସେ କେମିତି ଅଛନ୍ତି ତୁ ଖାଲି ମତେ ତଲେ ସେ ଠିକଣା ଦେ ସପନା ଆରେ ମୁଁ ତତେ କହୁଛି ତୁ ଖାଲି ମତେ ସେ ଠିକଣା ଦେ ମୁଁ ଜମି ଜାଣି ସେ ବାପାଙ୍କୁ ନେଇ ଆସିବି ସେ ଆଉ ଆସିବେନି ରେ ହେଲେ କାହିଁକି ମୁଁ କିଛି କହିପାରୁନି ସପନା ତୁ ମତେ କିଛି ଲୁଚଉଛୁ ସପନା କହ ମୋ ବାପା କାହାନ୍ତି କହ କହ ସପନା କହ ମୋ ବାପା କାହାନ୍ତି କହ ସପନା ସପନା ଏ ସପନା ମୋ ବାପା ଆଉ କେବେ ଦେଖି
जल्दी करो जल्दी। बाबू खाल्लेला स्टेज जा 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 स्टेज खाल्लेला जा बंदूक नहीं कि गोली भी नहीं
ରିପିଟ୍ ତୋ ପାଖରେ ତଳେ ଛାଡ଼ି ଦେଇଛି। ଧୂଆଁ ନେଇଗଲା ନା? ସରିଲା ଭାଇ ନା?